ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ମୁଁ ତ କେବେ ଏମିତି ବ୍ଲଗ୍ ଭିଡ଼ିଓ ବନେଇ ନାହିଁ, ଆଜି ମୁଁ ଏଇଟା ଫାଷ୍ଟ ବ୍ଲଗ୍ ଭିଡ଼ିଓ। ଏଠି ମୁଁ ଛୁଆର ଖାଇବା ଗୋଳଉଛି, ଏବେ ଚା ହେଇଗଲା, ଚା ନେଇ ଯାଉଛୁ। ଛୁଆର ଖାଇବା ବି ଗୋଳେଇ ଦେଇଛି। ଆଉ ଏବେ ମୁଁ ଖାଇବା ବନେଇବା ପାଇଁ ଆସିଲିଣି, ତ ଲଞ୍ଚ ବନେଇବି ଆଜି ମୁଁ ବିରିୟାନୀ, ଏଗ୍ ବିରିୟାନୀ, ସିମ୍ପଲ ତରିକାର। ଚାଲନ୍ତୁ ବନେଇବା।
ମୁଁ ଭାତ ବସେଇଦେଲି ଏବେ। ଏଠି ମୁଁ ଏବେ ମସଲା ବନେଇବି। ଆପଣଙ୍କୁ ଯଦି ଆମର ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଲାଇକ୍ କରିବେ ଓ ସେୟାର କରିବେ ଆଉ କମେଣ୍ଟ କରି ନିହାତି ଜଣେଇବେ କେମିତି ଲାଗିଲା। ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଥ୍ୟାଙ୍କ ୟୁ।